ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜେସ୍ ବ୍ଲଗ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ପ୍ରଥମେ ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଶା କରୁଛି ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରିଦେଉ। ଆଜି କିଛି ନୂଆ ବନେଇବା, ନୂଆ ବର୍ଷର ସ୍ପେଶାଲ। ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ନେଇ ନେଇଛି କିଛି କଞ୍ଚା ଲଙ୍କା, କିଛି ଜିରା, କିଛି ରସୁଣ ଏବଂ ଅଦା କଟା ଏବଂ କିଛି ଧଣିଆ ପତ୍ର, ଯାହାକୁ ମୁଁ ପେଷ୍ଟ କରି ନେଇଛି ଏବଂ କିଛି ନେଇ ନେଇଛି ଚିକେନ୍। ଏଥିରେ ମୁଁ ଲୁଣ ଏବଂ ଅଦା ରସୁଣ ପେଷ୍ଟ ଆଉ କିଛି ଚିକେନ୍ ମସଲା ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏହାକୁ ଗୋଳେଇ ଅଧଘଣ୍ଟା ପାଇଁ ରଖିଦେବା ଘୋଡ଼େଇ। ତାପରେ ମୁଁ କିଛି ନେଇ ନେଇଛି, କିଛି ବ୍ରେଡ଼ କ୍ରମ୍, କିଛି ମଇଦା ଆଉ ଅଧଘଣ୍ଟା ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍। ଏହାପରେ ମୁଁ ଇଣ୍ଡକ୍ସନ୍ ଜଳାଇ କରେଇକୁ ବସେଇ ତେଲ ଗରମ କରି ନେବି। ଧିମି ଆଞ୍ଚରେ ଆମେ ଏଗୁଡ଼ିକୁ ଛାଙ୍କିବା। ଆଞ୍ଚ ଅଳ୍ପ ହିଁ ରଖିବା। ତେଲକୁ ଅଳ୍ପ ଗରମ ହେଲା ପରେ ଆମେ ଗୋଟେ ଗୋଟେ ଚିକେନ୍ ପିସ୍କୁ ନେବା ଆଉ ମଇଦାରେ ଏଇଭଳି ଭାବରେ କୋଟ୍ କରିବା। ତାପରେ ଆମେ ତାକୁ ରଖିଦେବା। ଏଇଭଳି ଭାବରେ 8-10 ପିସ୍କୁ, ଯେତିକି ଆପଣଙ୍କ କରେଇରେ ଧରିବ ସେତିକି ଆମେ କୋଟ୍ କରି ନେବୁ। ଏହାପରେ ମୁଁ କିଛି ଅଣ୍ଡାକୁ ନେଇ ତାକୁ ମୁଁ ଫଟେଇ ଗୋଟେ ତାଟିଆରେ ଫେଣ୍ଟି ନେଉଛି ଟିକେ ଲୁଣ ଦେଇ। ଏହାପରେ ମଇଦାରେ କୋଟ୍ କରି ରଖିଥିବା ଚିକେନ୍ ପିସ୍କୁ ଗୋଟେ ଗୋଟେ କରି ଆମେ ଅଣ୍ଡାରେ ବୁଡ଼ାଇ ବ୍ରେଡ଼ କ୍ରମ୍ରେ ଭଲ ଭାବରେ କୋଟ୍ କରି ତାକୁ ଆମେ କରେଇରେ ଗୋଟେ ଗୋଟେ କରି ଛାଡ଼ିବୁ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମଇଦାରେ ପ୍ରଥମେ କୋଟ୍ କରି ନେଇଛି। ତାପରେ ତାକୁ ମୁଁ ଅଣ୍ଡାରେ ବୁଡ଼େଇ ପୁଣି ତାକୁ ବ୍ରେଡ଼ କ୍ରମ୍ରେ କୋଟ୍ କରି ନେଇ ତାକୁ ମୁଁ କରେଇରେ ଛାଡ଼ୁଛି। ଏଇଭଳି ଭାବରେ ପ୍ରତ୍ୟେକ ଚିକେନ୍ ପିସ୍କୁ ଆମେ କରେଇରେ ଛାଡ଼ିବୁ। ଏଗୁଡ଼ିକ ଧିମି ଆଞ୍ଚରେ ଗୋଟେ ପଟେ ଲାଲ ହେଇଗଲା ପରେ ଆମେ ତାକୁ ଆର ପଟେ ଉଲଟେଇ ଦେବୁ। ଏହାକୁ ଧିମି ଆଞ୍ଚରେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ କରିନେବୁ। ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏହା ଏବେ ରେଡ଼ି ଅଛି ଖାଇବା ପାଇଁ। ଆମେ ଏହାକୁ ଉଠାଇ ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରେସିପିଟିକୁ ଟ୍ରାଏ କରି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଧନ୍ୟବାଦ।